ପୁଣି ପଦାରେ ପଡ଼ିଲା ରାଜ୍ୟ ପୋଲିସର କଳା କାରନାମା। ଲୋଭ ସମ୍ଭାଳି ପାରୁନି ଆମ ପୋଲିସ, ମୌକା ଦେଖି କଲା ଚୋରି। ଚୋରିର ସମସ୍ତ ଦୃଶ୍ୟ ସିସିଟିଭିରେ ହେଲା କଏଦ। ଲୋଭ ସମ୍ଭାଳି ପାରିଲେନି, ମୌକା ଦେଖି ମାରିଲେ ଛକା। ୟୁନିଫର୍ମରେ ଥାଇ ମଧ୍ୟ ଚୋରି କଲେ ପୋଲିସ ବାବୁ, ତାହା ପୁଣି ଗ୍ରାଇଣ୍ଡର, ଗ୍ୟାସ ଚୁଲା, ଇଣ୍ଡକ୍ସନ, ଇଲେକ୍ଟ୍ରିକ ବଲ୍ବ, ମୋବାଇଲ ଚାର୍ଜର, ବ୍ଲୁଟୁଥ ଭଳି ସାମଗ୍ରୀ, ଯାହାର ସମସ୍ତ ଦୃଶ୍ୟ ସିସିଟିଭିରେ ହେଲା କଏଦ। ଗୁରୁବାର ବାଲିପାଟଣାରେ ଥିବା ତିନୋଟି ବେଆଇନ କରତକଳ ଉପରେ ଖୋର୍ଦ୍ଧା ବନଖଣ୍ଡ, ଭିଜିଲାନ୍ସ ଏବଂ ପୋଲିସର ମିଳିତ ଚଢ଼ାଉ ବେଳର ଦୃଶ୍ୟ। ପୋଲିସ ବାବୁଙ୍କ ଏଭଳି କଳାକାରନାମା ସାମ୍ନାକୁ ଆସିବା ପରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଗତକାଲି କୁଳନ୍ତିରାସ୍ଥିତ କରତକଳ ଉପରେ ହୋଇଥିଲା ଚଢ଼ାଉ। ଚଢ଼ାଉ ସମୟରେ ଦୁଇ ଜଣ ପୋଲିସ ବାବୁ ଏବଂ ଅନ୍ୟ ଜଣେ କରତକଳ ପରିସର ଥିବା ଘରର ମଧ୍ୟରୁ ଚୋରି କରିଥିଲେ। ଘରର ସମସ୍ତ ଆସବାବପତ୍ର ଖୋଜାଖୋଜି କରି ନେଇ ଯାଇଛନ୍ତି। ଗ୍ରାଇଣ୍ଡର, ଗ୍ୟାସ ଚୁଲା, ଇଣ୍ଡକ୍ସନ, ଇଲେକ୍ଟ୍ରିକ ବଲ୍ବ, ମୋବାଇଲ ଚାର୍ଜର, ବ୍ଲୁଟୁଥ ଭଳି ପ୍ରଭୃତି ଅନେକ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି ଏହି ପୋଲିସ ବାବୁମାନେ। ତେବେ ବାବୁଙ୍କର ସିସିଟିଭି ଉପରେ ନଜର ପଡ଼ିବା ପରେ ସିସିଟିଭିକୁ ବନ୍ଦ କରି କଲେ ଚୋରି। ହେଲେ ସେ ସମୟର ସମସ୍ତ ଦୃଶ୍ୟ କିନ୍ତୁ ସିସିଟିଭିରେ କଏଦ ହୋଇଛି। ଚୋରା କରତକଳ ଉପରେ ଚଢ଼ଉ କରିବା ପାଇଁ ଆସି ପୋଲିସ ବାବୁ କର୍ମଚାରୀ ଚୋରି କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ବାଲିପାଟଣା ଛକରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ ସମୟରେ ଏସିଏଫ୍ ପୋଲିସ ଲଗାଇ ସାମ୍ବାଦିକମାନଙ୍କୁ ଖରାପ ବ୍ୟବହାର ଦେଖାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଭୁବନେଶ୍ୱରରୁ ଅଭିନୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।